ତାକୁ ଏସବୁ ଭିଡ଼ିଓ ପସନ୍ଦ ନାହିଁ। ଓହୋ, ସେଥିର୍ ଲାଗି ନାହିଁ। ଆଉ ଡ୍ୟୁଟିରୁ କେତେବେଳେ ଆସିବ? 6ଟାରେ ସକାଳ। ନାଇଟ୍ ଡ୍ୟୁଟି ପଡ଼ିଛି ନାହିଁ। ନର୍ମାଲ ଝିଅ। ଓହୋ, ସେଥିର୍ ଲାଗି ନାହିଁ। ତମର ଭିଡ଼ିଓ ଦେଖିକରି ସେ ପୁରା ରାଗି ଯାଉଥିବେ ନାଇଁ? ସେଥିର୍ ଲାଗି ଛାଡ଼ିଦେଲ। ଭିଡ଼ିଓ କରିଲା ଗାଲି କରୁଛି। ଓହୋ, ଭିଡ଼ିଓ କରିଲେ ଗାଲି କରୁଛନ୍। ଭଲ, ଆଉ ତାଙ୍କ କଥା ମାନିକି ଛାଡ଼ିଦେଲ। ସେ ଗାଲି କରେ, ଗାଲି କରୁଥାନ୍ତୁ ନା। ଯେତେବେଳେ ତୁମର ମନିଟାଇଜ୍ ହେଇଯିବ, ପଇସା ଆସିବ, ସେତେବେଳେ ପୁରା ଖୁସି ହେଇଯିବେ। ଝଗଡ଼ା କରୁଛି। ଓହୋ, ଝଗଡ଼ା କରୁଛି। କେତେ ବଢ଼ିଆ ଭିଡ଼ିଓ ମନେ ଛାଡ଼ୁଥିଲ। ତମର ଭିଡ଼ିଓ ପୁରା ଭାଇରାଲ ହଉଥିଲା ନାଇଁ କେଁ? ସବୁଥିରେ 8,000, 9,000, 10,000 ଏମିତି ଭିଉଜ୍ ଆସୁଥିଲା। ମୋତେ ସବୁ ମିସ୍ କରୁଛନ୍ତି। ହଁ, ସେଇଟା ତ। ସମସ୍ତେ ମିସ୍ କରୁଛନ୍ତି ଭାଇ। ଭିଡ଼ିଓ ଅପଲୋଡ଼ କର ହେଲା। ଦେଖ ପ୍ରିୟା, ପ୍ରିୟା ଭିଡ଼ିଓ କେନ୍ତା ଭାଇରାଲ ହେଉଛି। ତାଙ୍କର ସବସ୍କ୍ରାଇବ୍ ବି କେତେ ହେଇଗଲା ନା, 31-32 ହଜାର ହେଇଗଲା ନା। ସେଇଟା ତମର ବି ଏମିତି ହେଇଥାନ୍ତା ଜଲ୍ଦି, ବହୁତ ଜଲ୍ଦି। ମୋ ଭିଡ଼ିଓ ଡାକି କରି କରୁଛନ୍ତି ନା? ଓହୋ, ଏବେ ବି ତମେ ଭିଡ଼ିଓ ଛାଡ଼ିଲେ ତମର ଭିଡ଼ିଓ ଭାଇରାଲ ହବା। ଭିଡ଼ିଓ ଏବେ ବି ଯଦି ଛାଡ଼ବ ଭାଇରାଲ ହବା।